ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଗୋଟେ ନୂଆ ଗପ ଶୁଣିବା। ଯେଉଁ ଗପର ନାଁ ହେଉଛି ଚତୁର ଶିଆଳର ବୁଦ୍ଧି। ଏ ଗପ ବହୁତ ଦିନର କଥା। ଏକ ବଡ଼ ଓ ଘଞ୍ଚ ଜଙ୍ଗଲରେ ଏକ ବଳବାନ ସିଂହ ବାସ କରୁଥିଲା। ତାର ନାମ ଥିଲା ବିକ୍ରାନ୍ତ। ବିକ୍ରାନ୍ତ ଥିଲା ସେହି ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଓ ପ୍ରତାପ ପ୍ରାଣୀ। ତାର ଗର୍ଜନ ଶୁଣିଲେ ଜଙ୍ଗଲର ଅନ୍ୟ ସମସ୍ତ ପଶୁପକ୍ଷୀ ଭୟରେ ଥରି ଉଠୁଥିଲେ। ସିଂହ ନିଜର ଶକ୍ତି ଏବଂ ଅହଙ୍କାରରେ ଏତେ ଅନ୍ଧ ହୋଇଯାଇଥିଲା ଯେ ସେ ନିଜକୁ ଜଙ୍ଗଲର ସର୍ବସର୍ବା ଭାବୁଥିଲା ଏବଂ ଛୋଟ ଜୀବଜନ୍ତୁଙ୍କୁ କୌଣସି ମୂଲ୍ୟ ଦେଉନଥିଲା। ସେହି ଜଙ୍ଗଲରେ ଚତୁରୀ ନାମକ ଏକ ବୁଦ୍ଧିମାନ ଶିଆଳ ମଧ୍ୟ ବାସ କରୁଥିଲା। ଶିଆଳଟି ଶରୀରରେ ବାଘ କିମ୍ବା ସିଂହ ଭଳି ଶକ୍ତିଶାଳୀ ନଥିଲା, କିନ୍ତୁ ତାର ମସ୍ତିଷ୍କ ଏବଂ ଚତୁରତା ସମଗ୍ର ଜଙ୍ଗଲରେ ପ୍ରସିଦ୍ଧ ଥିଲା। ସେ ଜାଣିଥିଲା ଯେ କେବଳ ଶାରୀରିକ ଶକ୍ତି ଦ୍ୱାରା ଜୀବନରେ ସବୁକିଛି ଜିତି ହୁଏ ନାହିଁ, ବରଂ ବୁଦ୍ଧି ଓ ବିବେକ ହିଁ ପ୍ରକୃତ ଶକ୍ତି। ସିଂହର ଅହଙ୍କାର ଓ ଜଙ୍ଗଲର ଦୁଃଖ ଦିନକୁ ଦିନ ବିକ୍ରାନ୍ତର ଅହଙ୍କାର ବୃଦ୍ଧି ପାଇବାକୁ ଲାଗିଲା। ସେ ପ୍ରତିଦିନ ଅନାବଶ୍ୟକ ଭାବରେ ଅନେକ ନିରୀହ ପଶୁପକ୍ଷୀଙ୍କୁ ଶିକାର କରିବାକୁ ଲାଗିଲା। ଏହାଦ୍ୱାରା ଜଙ୍ଗଲର ପ୍ରାକୃତିକ ସନ୍ତୁଳନ ନଷ୍ଟ ହେବାକୁ ବସିଲା। ହରିଣ, କୁଟୁରା, ଶସକମାନେ ଭୟରେ ଜଙ୍ଗଲ ଛାଡ଼ି ଅନ୍ୟତ୍ର ପଳାଇବାକୁ ଚିନ୍ତା କଲେ। ଜଙ୍ଗଲର ଏହି ଦୁଃସ୍ଥିତି ଦେଖି କ୍ରୁଦ୍ଧ ଭାଲୁ ଓ ଅନ୍ୟାନ୍ୟ ଜୀବଜନ୍ତୁମାନେ ଚତୁରୀ ଶିଆଳ ପାଖକୁ ସାହାଯ୍ୟ ମାଗିବାକୁ ଗଲେ। ସେମାନେ କହିଲେ, ଚତୁରୀ ସିଂହର ଏପରି ଅତ୍ୟାଚାର ଯଦି ବନ୍ଦ ନ ହୁଏ, ତେବେ ସୁନ୍ଦର ଜଙ୍ଗଲଟି ଶୀଘ୍ର ଧ୍ୱଂସ ହୋଇଯିବ। ଆମକୁ ଏହାର ସମାଧାନ କାଢ଼ିବାକୁ ପଡ଼ିବ। ଚତୁରୀ ସେମାନଙ୍କ କଥା ଗୁପ୍ତ ଭାବରେ ଶୁଣିଲା ଏବଂ କହିଲା, ଚିନ୍ତା କରନ୍ତୁ ନାହିଁ। ଶକ୍ତିକୁ କେବଳ ବଳ ଦ୍ୱାରା ପରାସ୍ତ କରାଯାଇପାରିବ ନାହିଁ। ଏହା ପାଇଁ ବୁଦ୍ଧି ଏବଂ କୌଶଳର ଆବଶ୍ୟକତା ରହିଛି। ମୁଁ ସିଂହକୁ ଏହାର ଉପଯୁକ୍ତ ଶିକ୍ଷା ଦେବି। ଚତୁରୀର ଚତୁର ଯୋଜନା ପରଦିନ ସକାଳେ ଚତୁରୀ ଶିଆଳ ଗର୍ବୀ ସିଂହ ବିକ୍ରାନ୍ତର ଗୁମ୍ଫା ନିକଟକୁ ଗଲା। ସିଂହଟି ଏକ ଗଛ ଛାଇରେ ବିଶ୍ରାମ ନେଉଥିଲା। ଚତୁରୀ ବହୁତ ବିନମ୍ର ଭାବରେ ସିଂହ ପାଖକୁ ଯାଇ ସମ୍ମାନ ଜଣାଇ କହିଲା, ହେ ମହାରାଜ, ଆପଣଙ୍କୁ ପ୍ରଣାମ। ସିଂହ ରାଗରେ ଲାଲ ହୋଇଗଲା। ଖାମଖିଆଲି ଶିଆଳ, ମୋ ପାଖକୁ ଆସିବାର ସାହସ କିପରି ହେଲା? ତୁ ଜାଣିଛୁ, ମୁଁ ଜାଣିଲେ ତତେ ଗୋଟିଏ ମୁହୂର୍ତ୍ତରେ ମାରିପାରିବି। କିନ୍ତୁ ଚତୁରୀ ଭୟ ନ କରି ହସି ହସି କହିଲା, ମହାରାଜ, ଆପଣଙ୍କ ଶକ୍ତି ସମ୍ପୂର୍ଣ୍ଣ ଜଙ୍ଗଲ ଜାଣିଛି। ଆଜି ମୁଁ ଆପଣଙ୍କ ପାଖକୁ ଏକ ଅଦ୍ଭୁତ ଖବର ନେଇ ଆସିଛି। ଜଙ୍ଗଲର ଅନ୍ୟ ପ୍ରାନ୍ତରେ ଥିବା ଗଭୀର କୂଅ ଭିତରେ ଆପଣଙ୍କଠାରୁ ମଧ୍ୟ ଏକ ଶକ୍ତିଶାଳୀ ବଡ଼ ସିଂହ ରହୁଛି। ଏହି ଜଙ୍ଗଲର ପ୍ରକୃତ ରାଜା ସେହି ଅଟେ। ଏହା ଶୁଣି ବିକ୍ରାନ୍ତର ଅହଙ୍କାରରେ ଆଘାତ ଲାଗିଲା। ସେ କ୍ରୋଧରେ ଗର୍ଜନ କରି କହିଲା, ମୋ ଠାରୁ ଶକ୍ତିଶାଳୀ ଆଉ କେହି ଏ ଜଙ୍ଗଲରେ ଅଛି? ମୁଁ ତାକୁ ହିଁ ମାରିବି। ମୋତେ ସେହି କୂଅ ପାଖକୁ ନେଇଚାଲ। କୂଅର ରହସ୍ୟ ଏବଂ ଶିକ୍ଷା। ଚତୁରୀ ମନେ ମନେ ହସିଲା ଏବଂ ବିକ୍ରାନ୍ତକୁ ଜଙ୍ଗଲ ମଧ୍ୟରେ ଥିବା ଏକ ପୁରୁଣା ଗଭୀର ଜଳହୀନ କୂଅ ପାଖକୁ ନେଇଗଲା। କୂଅରେ ପାଣି ନଥିଲା, କେବଳ ତଳେ କିଛି ଅଂଶରେ ପାଣି ଜମିଥିବାରୁ ସେଥିରେ ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଉଥିଲା। ବିକ୍ରାନ୍ତ କୂଅ ଭିତରକୁ ଚାହିଁଲା। ନିଜର ପ୍ରତିବିମ୍ବକୁ ଦେଖି ସେ ଭାବିଲା, ଏହା ଅନ୍ୟ ଏକ ସିଂହ ଅଟେ। ସେ କ୍ରୋଧରେ କୂଅ ଭିତରକୁ ଧସେଇ ପଶିବାକୁ ଯାଇ ଭୟଙ୍କର ଭାବରେ ଗର୍ଜନ କଲା। କୂଅ ଭିତରୁ ମଧ୍ୟ ସେହିଭଳି ପ୍ରତିଧ୍ୱନି ଏବଂ ଗର୍ଜନ ଶୁଭିଲା, ଯାହା ବିକ୍ରାନ୍ତକୁ ଆହୁରି କ୍ରୋଧିତ କରିଦେଲା। ଅହଙ୍କାର ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ବିକ୍ରାନ୍ତ କୂଅ ଭିତରକୁ ଡେଇଁ ପଡ଼ିଲା। କିନ୍ତୁ କୂଅଟି ବହୁତ ଗଭୀର ଥିବାରୁ ଆଉ ବାହାରକୁ ଆସିପାରିଲା ନାହିଁ। ଗୁରୁତର ଭାବରେ ଆଘାତପ୍ରାପ୍ତ ହେଲା। ବିକ୍ରାନ୍ତ କୂଅ ଭିତରକୁ ଚିତ୍କାର କରି ସାହାଯ୍ୟ ମାଗିଲା। ଚତୁରୀ ଶିଆଳ କୂଅ କୂଳକୁ ଆସି କହିଲା, ହେ ମହାରାଜ, ଅହଙ୍କାର ଏବଂ ଅତ୍ୟାଚାରର ପରିଣତି ସର୍ବଦା ଏଭଳି ଭୟଙ୍କର ହୋଇଥାଏ। ଯଦି ଆପଣ ନିଜର ଶକ୍ତିର ସଠିକ୍ ବ୍ୟବହାର କରିଥାନ୍ତେ, ତେବେ ଏହି ଦିନ ଆସିନଥାନ୍ତା। ସିଂହ ନିଜର ଭୁଲ ବୁଝିପାରିଲା ଏବଂ କ୍ଷମା ଚତୁରୀକୁ ମାଗିଲା। ଅନ୍ୟ ପଶୁପକ୍ଷୀମାନଙ୍କୁ ଡାକି ସିଂହକୁ କୂଅରୁ ବାହାର କରାଗଲା। ସେହି ଦିନଠାରୁ ବିକ୍ରାନ୍ତ ଆଉ କେବେ କାହାକୁ ଅତ୍ୟାଚାର କଲା ନାହିଁ ଏବଂ ଜଙ୍ଗଲରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ହେଲା।